ଆଜି ଆଇପିଏଲ୍ 2024ରେ ହେବ ସୁପର ସଣ୍ଡେ। କ୍ରିକେଟ ପ୍ରେମୀଙ୍କ ପାଇଁ ଆଜି ଡବଲ ଫାଇଟ୍ ଦେଖିବାକୁ ମିଳିବ। ଦିନ 3ଟାରେ ଏସ୍ଆର୍ଏଚ୍ ଏବଂ ଜିଟି ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଥିବା ବେଳେ ରାତିରେ ଗୁରୁ ଶିଷ୍ୟ ମଧ୍ୟରେ ଦେଖିବାକୁ ମିଳିବ ମହାମୁକାବିଲା। ବିଶାଖାପାଟଣାରେ ଏମ୍ଏସ୍ ଧୋନିଙ୍କ ଦଳକୁ ଭେଟିବ କମ୍ବ୍ୟାକ୍ ଋଷଭ ପନ୍ତ। ଦୀର୍ଘ 2 ବର୍ଷ ପରେ ଉଭୟ ଖେଳାଳି ଏଥର ଆଇପିଏଲ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ ମ୍ୟାଚ୍ ଅତି ରୋମାଞ୍ଚକର ରହିବ ବୋଲି ଆଶା କରାଯାଉଛି। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଉଭୟ ମ୍ୟାଚ୍ରେ ପରାଜିତ ବରଣ କରିଛି। ତେଣୁ ଆଜିର ମ୍ୟାଚ୍ରେ ଉଭୟ ଯୁବ ଅଧିନାୟକ ଦଳକୁ ବିଜୟ କରିବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବେ। ତେବେ ଦୁର୍ଘଟଣା ଯୋଗୁଁ ଆଇପିଏଲ୍ 2023ରୁ ବାଦ୍ ପଡ଼ିଥିବା ଋଷଭ ପନ୍ତ 2 ବର୍ଷ ପରେ ଚେନ୍ନାଇ ବିପକ୍ଷରେ ଖେଳିବେ। ଏହା ସହିତ 2 ବର୍ଷ ପରେ ନିଜ ଗୁରୁଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଋଷଭ ପନ୍ତ। ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 29ଟି ମ୍ୟାଚ୍ ଖେଳାଯାଇଥିବା ବେଳେ 19ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଚେନ୍ନାଇ। ସେହିପରି ଦିଲ୍ଲୀ ବାକି 10ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେଣୁ ଆଜିର ମ୍ୟାଚ୍ରେ କିଏ ଜିତିବ, ସେ ନେଇ ଏବେ ଚର୍ଚ୍ଚା ହୋଇଛି। ଚଳିତ ସିଜିନରେ ଋତୁରାଜ ଦଳର ନେତୃତ୍ୱ ନେଇଥିବା ବେଳେ ତାଙ୍କ ନେତୃତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଛି। ତେବେ ଆଜିର ମ୍ୟାଚ୍ରେ କିଏ ବିଜୟ ହାସଲ କରିବ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।